ଗୀତ ବିଷୟରେ ଆମକୁ ଟିକେ କହିବେ ଏବଂ ସ୍ପେଶାଲି ପପୁ ଭାଇଙ୍କର ମ୍ୟୁଜିକ୍ ମୁଁ ଯଦି କହିବି ସମସ୍ତ ସିଙ୍ଗର୍ସଙ୍କର ଡ୍ରିମ୍ କମ୍ ଟ୍ରୁ ହବ ପପୁ ଭାଇଙ୍କର ମ୍ୟୁଜିକ୍ ଡିରେକ୍ସନରେ କାମ କରିବା ନମସ୍କାର ଜଣେଇବି ସରଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଆପଣଙ୍କ ସାଙ୍ଗରେ ଦେଖା ହେଲା ଆଣ୍ଡ ସମସ୍ତଙ୍କ ଷ୍ଟେଜ୍ ଉପରେ ଯେଉଁମାନେ ବି ଅଛନ୍ତି ପପୁ ଭାଇ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ଗିଭିଙ୍ଗ ମି ସଚ୍ ଅ ବ୍ୟୁଟିଫୁଲ୍ ସଙ୍ଗ ଖାସ୍ କରିକି ତା ବିଷୟରେ କହୁଛି କୱାଲି ବିଷୟରେ କହୁଛି ବହୁତ ସୁନ୍ଦର ଗୀତଟି ଆଣ୍ଡ ଆର ଗୀତଟା ବର୍ଷା ସିକ୍ୱେନ୍ସର ଗୀତ ଅଛି ଆଉ ପପୁ ଭାଇ ତାକୁ ରାଗ ମିଗମଲ ତ ସେଇ ଗୀତଟି ରୋମାଣ୍ଟିକ ଗୀତଟି ମେଘମାଲା ରାଗ ଉପରେ ପପୁ ଭାଇ ତିଆରି କରିଛନ୍ତି ମୁଁ ଜାଣିଥିଲି ପପୁ ଭାଇ ପ୍ରଥମେ ଜଣେ ମ୍ୟୁଜିସିଆନ୍ ତାପରେ ଆକ୍ଟର ବଟ୍ ଏଇ ଫିଲ୍ମରେ ଗୀତ ଶୁଣିବା ପରେ ହିଁ ମୁଁ ଜାଣିଲି ପପୁ ଭାଇ କେଉଁ ଲେବଲ୍ର ମ୍ୟୁଜିସିଆନ୍ ମୁଁ କାମ କଲା ପରେ ଜାଣିଲି ଏତେ ସୁନ୍ଦର କରିଛନ୍ତି ଗୀତ ମୁଁ କହିଲେ ଆପଣମାନେ ବିଶ୍ୱାସ କରିପାରିବେନି ଶୁଣିଲେ ହିଁ ବିଶ୍ୱାସ କରିବେ ନର୍ମାଲି ଏବେ ଯେଉଁ ସବୁବେଳେ ଫ୍ରିକ୍ୱେଣ୍ଟ ମାନେ କମ୍ପ୍ଲେନ୍ ରହୁଛି କି ଓଡ଼ିଆ ଗୀତ ସବୁ ବାହାର ଗୀତ ଠୁ ଇନ୍ଫ୍ଲୁଏନ୍ସଡ଼ ବାହାର ଗୀତ ଭଳିଆ ଶୁଭୁଛି ଏଇଟା ପଞ୍ଜାବୀ ଭଳିଆ ଶୁଭିଲା ଏଇଟା ତେଲୁଗୁ ଭଳିଆ ଶୁଭିଲା ବହୁତ ଦିନ ପରେ ମୁଁ ଗୋଟେ ମୁଭିରେ ଗାଇଲି ଯେଉଁ ଗୀତ ଆପଣଙ୍କୁ ନିଚ୍ଛକ ଓଡ଼ିଆ ଗୀତ ଭଳିଆ ଶୁଭିବ ଆପଣଙ୍କୁ ଲାଗିବନି ବାହାରୁ କେଉଁଠୁ ଆସିଛି ରାଦର ଆମ ଗୀତକୁ ଯଦି କିଏ ଶୁଣିବେ ବାହାର ଲୋକ ଆମ ଗୀତରୁ ନେବେ ଏଇଟା ହେଉଛି ଏ ଫିଲ୍ମର ଗୀତର ଖାସିୟତ ଆଉ ଗୋଟେ ଗୀତ ଖାଲି ମୋତେ ଗାଇବା ପାଇଁ ବହୁତ କଷ୍ଟ ହେଲା ସେ କୱାଲିଟା ଯେହେତୁ ପପୁ ଭାଇ ସେଇଟା ମୋ ପାଇଁ ଜମା ବି ବନେଇ ନଥିଲେ ମେ ବି ସେଇଟା ବିଷ୍ଣୁ ଭାଇ କି କୃଷ୍ଣ ମେହୁରା କି ହ୍ୟୁମାନ ସାଗରଙ୍କ ପାଇଁ ବନିଥିଲା ବାଇଚାନ୍ସ ପୁଣି ଫିଲ୍ମର କିଛି ଚେଞ୍ଜେସ୍ ପାଇଁ ଫିଲ୍ମର ଡିମାଣ୍ଡ ହିସାବରେ ପୁଣି ଥରେ ଫିମେଲ୍ ଗୀତ ହେଲା ତ ସେଥିପାଇଁ ଟିକେ ମୁଁ ଘଣ୍ଟେ ଦୁଇ ଘଣ୍ଟା ପାଇଁ ଟର୍ଚର୍ଡ ହେଲି ଟିକେ ବହୁତ ଉଚା ଥିଲା ଗୀତ ବଟ୍ ଏତେ ସୁନ୍ଦର ଭାବରେ ସେ ମୋଠୁ ଯେଉଁ କହନ୍ତି ନା କାମ କେମିତି ଆଦାୟ କରାଯାଏ ସେଇଟା ପରଫେକ୍ଟ ପପୁ ଭାଇଙ୍କୁ ଜଣା କେମିତି ଆରାମରେ ହସେଇ ହସେଇକି ଦୁଇ ଘଣ୍ଟା ଭିତରେ କାମ କାଢ଼ିନେଲେ ଆଣ୍ଡ ଫାଇନାଲି ସେ ଗୀତ ଏତେ ଭଲ ହେଇଛି ଆଉ ମୁଁ ନିଜେ ସେଇ ଗୀତରେ ଆକ୍ଟ କରିଛି ଯେମିତି ସମସ୍ତେ ଜାଣିଛନ୍ତି ସୋ ଥ୍ୟାଙ୍କ ୟୁ ସୋ ମଚ୍ ଦୁଇ ଘଣ୍ଟା ଟର୍ଚର୍ ହେଇଥିଲେ ଏବେ ଆପଣ ଏତେ ହସେଇଲେଣି ଗୋଟେ ମିନିଟ୍ ବି ଟର୍ଚର୍ ହେଇପାରିବେ ପୁଣି ଥରେ ନାଇଁ ମୁଁ ଆଉ ସେଇ ନର୍ମାଲ ମାନେ ସେଇ ଟର୍ଚର୍ ହେଲେ ମଜା ଅଛି दिने ना देखिले झमुहा दिने ना देखिले जे झमुहा दुहिंका आखिरे दुहिंका आखिरे बहेलुहा हरे दुहिंका आखिरु बहेलुहा दिने ना देखिले जे झमुहा दुहि ସୁରେଶ ପଣ୍ଡା ଲେଖିଛନ୍ତି ସୁରେଶ ପଣ୍ଡା ସାର୍ଙ୍କର ଆଗରୁ ମୁଁ ବହୁତ ଗୀତ ଗାଇଛି ବଟ୍ ଏଇ ଗୀତଟା ମୁଁ ଭାବୁଛି ଯେତେ ଗୀତ ତାଙ୍କର ମୁଁ ଗାଇଛି ତାଙ୍କ ଲେଖା ଆଉ ତାଙ୍କ କମ୍ପୋଜିସନ୍ ଭିତରେ ଦିସ୍ ଇଜ୍ ୱାନ୍ ଅଫ୍ ଦ ବେଷ୍ଟ ଆଇ ହାଭ୍ ଏଭର୍ ସଂ ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଆଫ୍ଟର୍ ସଚ୍ ଅମେଜିଂ କମ୍ପୋଜ୍ ଯଦି ଅସୀମା ନିଜେ କହୁଛନ୍ତି ସେ ଗୀତଟା ତାଙ୍କୁ ତାଙ୍କ ହୃଦୟକୁ ଏତେ ମାତ୍ରାରେ ଛୁଇଁଛି ମାନେ ଆଇ ଏମ୍ ସିଓର ବି ଅଲ୍ ଆର୍ ଲୁକିଂ ଫର୍ୱାର୍ଡ ଟୁ ଦି ଫୁଲ୍ ଟ୍ରାକ୍ ଟୁ ବି ରିଲିଜ୍ଡ ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ ଆଉ ଏତେ ସୁନ୍ଦର ମାହୋଲରେ ସୁନ୍ଦର ଇଭିନିଂରେ ସୁନ୍ଦର ମୋର ସାମ୍ନାରେ ଥିବା ମୋର ଯେତିକି ଭାଇ ଭଉଣୀ ମାନେ ମାନେ ମାମସା ନାହାନ୍ତି ସବୁ ଭାଇ ଭଉଣୀ ମାନେ ସବୁ ହିରୋ ହିରୋଇନ୍ ମାନେ ଆଉ ବିଶେଷ କରି ଆଉ ଦୁଇ ଜଣ ହିରୋ ହିରୋଇନ୍ ପାଇଁ ଜୋରଦାର ତାଳି ହଉ
ଆଉ ଟିକେ ସବୁଠୁ ବଡ ତାଳି ହଉ ଅକ୍ଷୟ ସାର୍ ଆଉ ଦୁଇ ଜଣ ବଡ ସାର୍ଙ୍କ ପାଇଁ ଜୋରଦାର ତାଳି ହଉ। ତାପରେ ସମସ୍ତଙ୍କର ମାନେ ଗଡ଼ଫାଦର ହେଇସାରିଲେଣି ସମସ୍ତଙ୍କର। ହଁ ସମସ୍ତଙ୍କର ହଁ ଟିକେ ଜୋରଦାର ତାଳି ପପୁ ଭାଇଙ୍କ ପାଇଁ ହେଇଯାଉ। ଖୁସି ଲାଗିଲା ଯେତେବେଳେ ଡଗ୍ ଚାଲିଥିଲା ଅସୀମାଙ୍କର ମୁଁ ଥିଲି, ମୁଁ ସାମ୍ନାରେ ବସିଥିଲି। ସେଇ ଯେତେବେଳେ ତମେ ଶୁଣୁଥିଲ ଗୀତ ଟ୍ରାକ୍ଟା ଶୁଣୁଥିଲ, ମୁଁ ସେ ପଛ ସାଇଡ଼ରେ ଥିଲି, ତମେ ଭୁଲି ଯାଇଛ ମିଛ କହୁଥିଲ ଧରା ପଡ଼ିଲ, ତମେ ଶୁଣୁଥିଲ ମୁଁ ସାଇଡ଼ ଶକ୍ତି ହେଇ ଶୁଣୁଥିଲ ସାଇଡ଼ରେ ବସିଥିଲି। ଏନିୱେ ଆଉ ବହୁତ ବଢ଼ିଆ ଗୀତ ହେଇଛି, ମୁଁ ଖାଲି କହିଦେଲେ ହେବନି, ଆପଣମାନେ ଶୁଣିଲେ ଜାଣିପାରିବେ ବହୁତ ବଢ଼ିଆ ଗୀତ ହେଇଛି, ଏତେ ସୁନ୍ଦର ଗୀତ ହେଇଛି। ଆପଣମାନେ ସବୁ ଗୀତ ଏକ୍ସେପ୍ଟ କରିକି ମାନେ ପୁରା ମ୍ୟୁଜିକାଲ ହିଟ୍ ହେବାର ସମ୍ଭାବନା ବହୁତ ଅଛି। ଆପଣମାନେ ଶୁଣିଲେ ମୁଁ ଖାଲି କହିଲେ ହେବନି ମୁଁ ଗାଇଛି ବୋଲି, କେହି କାହା ଦହି ଖଟା କରନ୍ତିନି, ତେଣୁ ଆପଣମାନେ ଯେତେ ଯାଏ ନ ଶୁଣିବେ ଜାଣିପାରିବେନି। ମୁଁ ଚାହୁଁଛି ଟିକେ ଗୋଟେ ଗୀତ ବାଜିଯାଉ କମ୍ ସେ କମ୍। ପାଟିରେ ଗାଇଦେବି ପପୁ ଭାଇ କହିଛନ୍ତି ମାନେ ମ୍ୟୁଜିକ୍ ଡିରେକ୍ଟର ଆଗରୁ ବହୁତ ବଢ଼ିଆ ବଢ଼ିଆ ଗୀତ ପପୁ ଭାଇଙ୍କର ଗାଇଛି, ଏତେ ବଢ଼ିଆ କମ୍ପୋଜିସନ୍ ହେଇଛି, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଲାଷ୍ଟ ଟାଇମ୍ ଗୋଟେ ମୋର ତ ଦୁର୍ଭାଗ୍ୟ ଗୋଟେ ବଢ଼ିଆ ଗୀତରେ ରହିଯାଇଛି, ସେଇଟା ହେଇନି, ଭବିଷ୍ୟତରେ ହବ ଭଗବାନ ଡାକୁଛି। କିନ୍ତୁ ଏ ଗୀତଟି ଏତେ ସୁନ୍ଦର ହେଇଛି, ଆଉ ମୋ ସାଙ୍ଗରେ ଗାଇଛନ୍ତି ସୁରିଲି ନାୟିକା ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କୁ ଜୋରଦାର ତାଳି ହଉ। ମାନେ ଆଜି ମାହୋଲଟା ଏତେ ସୁନ୍ଦର ହେଇଯାଇଛି ସ୍ପେଶିଆଲି ମାନେ ମାନସିକ ପାଇଁ ଜୋରଦାର ତାଳି, ମାନେ ରଙ୍ଗୀନ ଯେତେବେଳେ ରଙ୍ଗୀନ ହିରୋଇନ୍ ଜଣେ ଆସନ୍ତି ହିରୋଇନ୍ଙ୍କ ପାଇଁ ଷ୍ଟାର୍ଟ ଯେତେବେଳେ ହୁଏ ସବୁ ରଙ୍ଗୀନ ହେଇଯିବ ନା। ତେଣୁ ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଆଉ ପଦେ ଗାଇ ଦେଉଛି, ଆଉ ଥ୍ୟାଙ୍କ ୟୁ ଅକ୍ଷୟ ସାର୍, ଆଉ ଥ୍ୟାଙ୍କ ୟୁ ପପୁ ଭାଇ, ଥ୍ୟାଙ୍କ ୟୁ ସାର୍, ଆଉ ବସନ୍ତ ସାର୍, ପ୍ରଶାନ୍ତ ସାର୍ ସରି, ଥ୍ୟାଙ୍କ ୟୁ ପ୍ରଶାନ୍ତ ସାର୍, ଆଉ ଅକ୍ଷୟ ସାର୍, ପପୁ ଭାଇ ଏଇ ଗୀତ ପାଇଁ ଅନ୍ତରାକୁ ମୋତେ ଚୁଜ୍ କରିଥିବାରୁ। ଆଉ ଗୀତଟି ଏମିତି ଅଛି, ଆଖିରେ ବସିଛୁ ମନରେ ବସୁଛୁ କିମିଆ କରିଛୁ ତୁ ତୁ ଖାଲି ତୁ ତୁ ହଁ ତୁ ଖାଲି ତୁ ତୁ। ଏଇଠି ପପୁ ଭାଇ ଆପଣଙ୍କୁ ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି, ଭାବୁଛି କି ଗୀତ ଏତେ ସୁନ୍ଦର ହେଇଛି କି ୱି କ୍ୟାନ୍ ନଟ୍ ୱେଟ୍ ଟୁ ହିୟର୍ ଦ ଏଣ୍ଟାୟାର ଟ୍ରାକ୍। ଆଇ ଆମ୍ ଶିଓର ଚଳଚ୍ଚିତ୍ର ଆହୁରି ବହୁତ ଭଲ ହେଇଥିବ, ବିକଜ୍ ଅଗେନ୍ ପପୁ ଭାଇଙ୍କର ଡିରେକ୍ଟରିଆଲ ଡେବ୍ୟୁ। ସୋ ଆମ ଆକ୍ଟର୍ସ ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ଆମ ସିଙ୍ଗର୍ସ ଗାଇପାରିବେ, ଆକ୍ଟର୍ସ ଟିକେ ତା ଉପରେ ଯଦି ଟିକେ ଷ୍ଟେଜ୍ରେ ଫିଲିଂ କରିପାରିବେ ଗୀତରେ, ଆଇ ଥିଙ୍କ୍ ଆହୁରି ବହୁତ ଭଲ ଲାଗନ୍ତା। ବିନା ତାଳରେ ବହୁତ କଷ୍ଟ ହବ ନାଚିବା। ଏଗୁଡ଼ା ଇଏ ଯୋଉ ଗୀତ ଗୁଡା ଅଛି ଏଗୁଡା ସବୁ 96 ସ୍ପିଡ୍ ର ମାନେ ଏମିତି ହବ, ତେଣୁ ନାଇଁ ମୁଁ ବିଟ୍ ବକ୍ସିଂ କରିଦେବି ପାଟିରେ, ହଁ ହିରୋଇନ୍ କି ନାଚିକି ଦରକାର, ହଁ ଟିକେ ମାନେ ଟିକ୍ଟକ୍ରେ ଏତେ ପପୁଲାର ଅଛନ୍ତି, ଲାଷ୍ଟରୁ ଟିକ୍ଟକ୍ରୁ ବାଛିକି ପପୁ ଭାଇ ମାନେ ଏତେ ବଡ଼ ଜାଗାରେ ଆଜି ଆଣିକି ଦୁଇ ଜଣଙ୍କୁ ରଖିଛନ୍ତି, ଏତେ ବଢ଼ିଆ, ବହୁତ ଖୁସି ଲାଗୁଛି। କେହି ରିସ୍କ ନେବା ପାଇଁ ଚାହିଁବେନି, କିନ୍ତୁ ପପୁ ଭାଇଙ୍କ ପାଇଁ ଜୋରଦାର ତାଳି ହଉ, ଆଉ ଅକ୍ଷୟ ସାର୍ ଆଉ ପ୍ରଶାନ୍ତ ସାର୍ଙ୍କ ପାଇଁ ଜୋରଦାର ତାଳି ହଉ, କମ୍ ସେ କମ୍ ନୂଆ ପିଢ଼ିର ନୂଆ ଜେନେରେସନ୍ର ନୂଆ ଯୋଡ଼ି। ଆଣ୍ଡ ବିଫୋର୍ ୟୁ ଷ୍ଟାର୍ଟ ସିଙ୍ଗିଂ ମୁଁ ଡେଫିନେଟ୍ଲି ମୋର ଟିକେ ଦୁଇପଦ କଥା କହିଦିଏ। ପ୍ରଥମତଃ ସାର୍ ମୋର ନମସ୍କାର, ଷ୍ଟେଜ୍ ଉପରେ ଯେଉଁମାନେ ଅଛନ୍ତି ବଡ଼ମାନେ, ଷ୍ଟେଜ୍ ତଳେ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଥ୍ୟାଙ୍କ ୟୁ। ଏଇଠି ଅସୀମାନୀ କହିଲେ ଯେ ସେ ଜାଣିନଥିଲେ ଯେ ପପୁ ଭାଇ କେତେ ଭଲ ମ୍ୟୁଜିସିଆନ୍, କିନ୍ତୁ ମୁଁ ବହୁତ ଆଗରୁ ଜାଣିଥିଲି ଯେ ପପୁ ଭାଇ କେତେ ବଡ଼ ମ୍ୟୁଜିସିଆନ୍। ସିଏ ଆଗ ଜଣେ ସଙ୍ଗୀତଜ୍ଞ, ଜଣେ ଆର୍ଟିଷ୍ଟ, ଜଣେ ମ୍ୟୁଜିସିଆନ୍, ତାପରେ ଜଣେ ଆକ୍ଟର। ତାଙ୍କର ମ୍ୟୁଜିକ୍ ପ୍ରତି ଭଲ ପାଇବା, ତାଙ୍କର ମ୍ୟୁଜିକାଲ ସେନ୍ସ ମୁଁ ବହୁତ ଆଗରୁ ଜାଣିଥିଲି, ସେଥିପାଇଁ ଏଥର ପପୁ ଭାଇଙ୍କର ମୋ ପାଖରେ କଲ୍ଟି ଆସିଥିଲା ଯେ ତମେ ଚିରକୁଟରେ ଗୋଟେ ସୁନ୍ଦର, ସେ ତାଙ୍କ ଲାଙ୍ଗୁଏଜ୍ରେ ମୋତେ କହିଥିଲେ ଗୋଟେ ନଙ୍ଗା ଗୀତଟେ ଅଛି ଅନ୍ତରା, ବହୁତ ଖୁସି ହେଇଯିବ ତମେ ଗାଇଲେ।
ତ ମୁଁ ବହୁତ ନର୍ଭସ୍ ଥିଲି ଯେ ପପୁ ଭାଇଙ୍କ କମ୍ପୋଜିସନ୍ କେମିତି ବାହାରିବ ଗୀତଟା, ଏଣ୍ଡ ଏତେ ସୁନ୍ଦର ମିଠା କମ୍ପୋଜିସନ୍ଟି, ଯେମିତି ଲୋକମାନେ ମୋତେ ଯେଉଁ ପ୍ରକାର ଗୀତରେ ଭଲ ପାଇଛନ୍ତି, ଯେଉଁ ରୋମାଣ୍ଟିକ୍ ସିଙ୍ଗର ଲୋକମାନେ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ଦିନ ପରେ ଗୋଟେ ସେମିତି ମିଠା ରୋମାଣ୍ଟିକ୍ ଗୀତଟିଏ ପପୁ ଭାଇ ମୋତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ କମ୍ପ୍ଲେନ୍ କରନ୍ତି ସବୁବେଳେ ଯେ ଓଡ଼ିଆ ଗୀତରେ ବହୁତ ହିନ୍ଦୀ ପଶୁଛି, ବହୁତ ଇଂଲିଶ ପଶୁଛି, ଓରିଜିନାଲ କମ୍ପୋଜିସନ୍ ହେଉନି, ଏଇଟା ଗୋଟେ କମ୍ପ୍ଲିଟ୍ ଫ୍ରେଶ୍ ମୌଳିକ କମ୍ପୋଜିସନ୍ଟିଏ ପପୁ ଭାଇଙ୍କର, ଗୋଟେ ବି ଇଂଲିଶ ୱାର୍ଡ଼ ନାହିଁ, ପୁରା ନୂଆ କମ୍ପୋଜିସନ୍, ମିଠା କମ୍ପୋଜିସନ୍, ଯେମିତି ଓଡ଼ିଆ ଲୋକମାନେ ଯେମିତି ଗୀତ ଶୁଣିକି ଖୁସି ହେବାକୁ ଚାହାନ୍ତି ସେମିତିଆ ଗୋଟେ କମ୍ପୋଜିସନ୍ଟି। ଏବଂ ମୁଁ ବହୁତ ଲକି ଫିଲ୍ କରୁଛି କି ମୋତେ ଏତେ ମିଠା କମ୍ପୋଜିସନ୍ଟି ଦେଇଛନ୍ତି, ସେଥିପାଇଁ ବହୁତ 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 ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ପପୁ ଭାଇଙ୍କି ବହୁତ ସାରା ନମସ୍କାର, ଅକେଶନ୍ଙ୍କୁ ନମସ୍କାର, ମୁଁ ଅଖାର ନେଇକି ଆସିକି ଦେବ ସେଇଟା ମୋତେ ଦିଅ, ସେଇଟା ଶୁଭୁନି। ମୁଁ ହେଲି ମୁଁ ବି ଯାହା ଆଜି ସେଇଟା ପପୁ ଭାଇଙ୍କ ପାଇଁ, ସମସ୍ତେ ଜାଣିଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସେ ଷ୍ଟେସନ୍ ବଜାର ହଉ କି ଯେଉଁ ଗୀତ ହଉ, ଏଇ ଫିଲ୍ମରେ ଗାଇବା କଥା ମୁଁ ଭାବିନଥିଲି। ମୋତେ ପପୁ ଭାଇ ଫୋନ୍ କଲେ, ଦେବେଶ୍ୱତି ତମେ ଗୋଟେ ଫିଲ୍ମରେ ଗୀତ ଗାଉଛ, ଭୁଲ ହୁଏ ସତରେ? ହଁ, ତମେ ସତରେ ଗୀତ ଗାଉଛ, ଭଲ ଗାଇଲେ ରହିବ ନହେଲେ କଟିଯିବ ଆଉ, ମୁଁ ଗାଇଦେବି ନହେଲେ ଆଉ। ମୁଁ ଠିକ୍ ଅଛି ପପୁ ଭାଇ, ଆଉ ମୁଁ ଯଦି ଗାଇବି ଆପଣଙ୍କୁ କାଟି ଗାଇବି, ଆଉ କିଏ ଗାଇବ ନା? ନା ନା, ତମେ ନା ତମ ପରେ ଆଉ ତ ମୁଁ ଆଉ କିଏ ଗାଇବୁ? ମୁଁ କହିଲେ ଠିକ୍ ଅଛି, ମାନେ ଏତେ ଥାର୍ଡ଼ କ୍ଲାସ୍ ସିଙ୍ଗର ତମେ। ହଁ, ସେଥିପାଇଁ ଗୀତଟେ ମିଳିଲା, ମୁଁ ଗୀତ ଗାଇଛି ଏବଂ ଲେଖିଛନ୍ତି ସୁମିତ ଜେନା। ସୁମିତ ଜେନା ଗାଇଦେବ ଗାଇଦେବ ବୋଲି ହଁ, ଆଲୋ ମୋର ନାଲି ଚିଡ଼ିଆ ଲାଗୁଛୁ ଲୋ ଭାରି ବଢ଼ିଆ, ଲାଲ ଚେରି ପାନ ପୋଡ଼ିଆ ତୋ ନା ପତା ଦେଇ ଯା, ମୁଁ ଗୋଟେ ଚୋଖା ଟୋକା ମୁଁ ହିରୋଇନ ବନି ଯା, ରାଗାରା ରାଗାରା ଝୁମ ରାଗାରା ରାଗାରା ହଁ, ଝିଅ ତୁଲ ମିଠାରା ବିଡ଼ି ବାଜି ନାହିଁ ତୋ ଠେଇ ଖଡ଼ି, ଆଉ କିଏ ନ ନୋ ଭିଡ଼ି ମୋ ପଟନର ବନି ଯା, ମୁଁ ଗୋଟେ ଚୋଖା ଟୋକା ମୁଁ ହିରୋଇନ ବନି ଯା, ରାଗାରା ରାଗାରା ଝୁମ ରାଗାରା ରାଗାରା। ଥ୍ୟାଙ୍କ ୟୁ। ମାନେ ଏଥରକ ପପୁ ଭାଇ ହୋଲି ଦିୱାଲି ଦୁର୍ଗା ପୂଜା ଗଣେଶ ପୂଜା ସରସ୍ୱତୀ ପୂଜା ସବୁ ସେଟ, ଆଗାମୀ ବର୍ଷେ ପାଇଁ ଆଉ କିଛି ନାହିଁ। ଆଜ୍ଞା, ଈଶ୍ୱରୀ ମ୍ୟାଡମ ଟିକେ ସାମ୍ନାକୁ ଆସିଯାଆନ୍ତୁ। ମୁଁ ଆଗେ ସେ ଗୀତ ବାବଦକୁ ଟିକେ କହିବା ଲାଗି ଚାହିଁବି ଯେ ସବୁ ସରିଗଲା ପରେ ପରିଜା ସାର କହିଲେ ଆଉ ଗୋଟେ ଗୀତ କର, ମୋତେ ଲାଗିଲା ଆମ ସିନେମାର ଗୋଟେ ବାହାଘର ଜାଗା ଅଛି ଯେଉଁ ଜାଗାରେ ଗୋଟେ ଗୀତ ଲାଗିପାରିବ, ତ ମୁଁ ଟିକେ ଅଲଗା ଅଲଗା କଥା ଭାବେ ଯେ ଲୋକଙ୍କ ମୁଣ୍ଡରେ ଗୋଟେ ଥାଏ କଥା ଯେ ଆଇଟମ ଗୀତ ମାନେ ତା ଭିତରେ ଟିକେ ଅଶ୍ଳୀଳତା ରହିବ, ଟିକେ ଖରାପ ଖରାପ ଶବ୍ଦ ରହିଲେ ଲୋକଙ୍କୁ ଟିକେ ଭଲ ଲାଗେ ଏମିତି ଲାଗେ, ତ ମୁଁ ସେ କଥା ଟିକେ ନଡ଼ିଆ ତେଲ ଗୋଟେ ଗୀତରେ ଏକ୍ସପେରିମେଣ୍ଟରେ କରିଥିଲି ଯେ ଗୋଟେ ପାଲାରେ ଗୀତଟି ହେଉଛି ଯେଉଁଟା ଯେମିତି ମଙ୍ଗଳାଚରଣ କରନ୍ତି, ଜୟ ସତ୍ୟ ନାରାୟଣ ଏଠୁ ଅନନ୍ତରେ ଶୁଣ ଦେଇ ମନ ଜୟ ସତ୍ୟ ନାରାୟଣ ଚାଲେ, ତ ସେମିତିକା ଗୋଟେ ଗୀତ ହେଇଥିଲା, ନଡ଼ିଆ ତେଲ ହିଟ୍ ହେଇଥିଲା, ତ ସେଥିରେ କୌଣସି ଆଇଟମ ଗାର ନଥିଲେ, ତ ଏ ଗୀତରେ ମୁଁ ଆଉ ଗୋଟେ କଥା ଭାବିଲି ଯେ ହଜିଯାଇଛି ଆମ ପରମ୍ପରାର କାନ୍ଦଣା ଗୀତ, ଯେଉଁଟା ଝିଅ ବିଦା ବେଳେ କାନ୍ଦି କାନ୍ଦି ଯାଆନ୍ତି, ଏବେ ତ ଆଉ ଝିଅ ଆଗୁତୁରା କଥାବାର୍ତ୍ତା ହେଇଯାଉଛନ୍ତି ଖାଲି ଗାଡ଼ି ପାଖକୁ କେମିତି ଯିବା ରେଡ଼ି, ତ କିନ୍ତୁ ସେଇ କଥା ଟିକେ ଆଉ ଥରେ ଛୁଙ୍କ ଦେବା ଲାଗି ଗୋଟେ କାନ୍ଦଣା ଗୀତ ତିଆରି ହେଲା, ଏବଂ ସେ ଗୀତଟି କାନ୍ଦି କାନ୍ଦି ଝିଅଟେ ଗାଉଛି, ଯେଉଁ ଝିଅଟି ବି ଗାଇ ନା ପରଫର୍ମ କରୁଛି ସେ ଗୀତଟେ, ଛୋଟ ଝିଅଟେ ସେ ପଢ଼ୁଛି ପ୍ଲସ୍ ଟୁରେ ପଢ଼ୁଛି, ତ ଗାଇକା ମୁଁ ଯେତେବେଳେ ବାଛିଲି ହୁଏତ ଅସୀମା ପଣ୍ଡାଙ୍କର ନେଇଯାଇଥିଲେ ଭଲ ହେଇଥାନ୍ତା ମୋତେ ଲାଗିଲା, ତ ମୋତେ ଲାଗିଲା ହିଟ୍ କି ଆଉ ହିଟ୍ ଦେଇକି ଲାଭ କ'ଣ, ତ ଗୀତଟା ଯଦି ଡେଫିନେଟଲି ହିଟ୍ ତେବେ ଆଉ ଜଣଙ୍କୁ ଅଣାଯାଉ, ହୁଏତ ତା ପାଇଁ ଆସନ୍ତାକାଲି ଗୋଟେ ନୂଆ ଜାଗା ଖୋଲିଯିବ, ଗୀତଟି ଡେଫିନେଟଲି ହିଟ୍ ହେବ ଏଗେନ୍, ଚିନ୍ତାଧାରା ପାଇଁ ଜୋରଦାର ତାଳି, ମାନେ ଏ ଚିନ୍ତାଧାରା ସମସ୍ତଙ୍କ ନଥାଏ, ତ ସିଏ ହେଉଛନ୍ତି ଈଶ୍ୱରୀ, କ'ଣ କହିବ ପଦେ କହିଦିଅ, ଶୀଘ୍ର ଗୀତଟା ଗାଇଦିଅ। ନାଇଁ ପପୁ ଭାଇ, ମୁଁ ଗୋଟେ ଖାଲି ଟିକେ ଖାଲି ଡିଷ୍ଟର୍ବ କରିବି, ପପୁ ଭାଇଙ୍କର ଗୋଟେ ବଢ଼ିଆ ଗୀତ ମାନେ ସୁପର ହିଟ୍ ହେଇଥିଲା, ଈଶ୍ୱର ବେରା ଝିଅଟି, ସେଇଠୁ ମଧ୍ୟ ସେ ଟାଇଟଲ୍ଟା ଈଶ୍ୱରୀକୁ ବାଛି, ଜୋରଦାର ତାଳି ପପୁ ଭାଇଙ୍କୁ ଭାଇ। ଆଉ ଫାର୍ଷ୍ଟ ମୁଁ ପପୁ ଭାଇଙ୍କୁ ବହୁତ ଧନ୍ୟବାଦ କହିବି, କ'ଣ ପାଇଁ ନା ମୋ ଲାଇଫ୍ର ଏଇଟା ଗୋଟେ ଏମିତି ଗୀତ ଯାହାକି ମୁଁ କେବେ ଆଶା କରିନଥିଲି ଗାଇବି ବୋଲି, ଆଉ ପପୁ ଭାଇ ଯେତେବେଳେ ମୋତେ ଫାର୍ଷ୍ଟ ଫୋନ୍ କଲେ ସେତେବେଳେ ମୁଁ ସମ୍ବଲପୁରରେ ଥିଲି, ମୋ ନେଟିଭ୍ ସମ୍ବଲପୁର, ତ ସେତେବେଳେ ମୋ ଲାଇଫ୍ରେ ଏମିତି ସବୁବେଳେ ହୁଏ କି ମୁଁ ଯେତେବେଳେ ଘରକୁ ଯାଇଥାଏ ସେତେବେଳେ ମୋତେ ଫୋନ୍ କରନ୍ତି କି ଗୋଟେ ଗୀତ ଅଛି ଗାଇବାର ଅଛି ତମେ ଜଲ୍ଦି ଆସ, ବଟ୍ ସମ୍ବଲପୁରଠୁ ଆସିବାଟା ମୋ ପାଇଁ ଟିକେ ମୁସ୍କିଲ ହେଇଯାଏ, ମୁଁ ଗାଇପାରେନି, ଗୀତ ମିସ୍ ହେଇଯାଏ,
ତ ସେତେବେଳେ ମୁଁ ପପୁ ଭାଇଙ୍କୁ ମିଛ କହିଲି କି ଭାଇ ମୁଁ ସମ୍ବଲପୁରରେ ନାହିଁ, ମୁଁ ବ୍ରହ୍ମପୁରରେ ଅଛି, ଗୋଟେ ପ୍ରୋଗ୍ରାମରେ ଅଛି, ତାକି ମୋ ଗୀତଟା କେମିତି ମିସ୍ ନ ହଉ। ତ ଭାଇ ମୋତେ କହିଲେ କି ଆଚ୍ଛା ଆଚ୍ଛା ହଉ, କିଛି କଥା ନାହିଁ, ତମେ ପ୍ରୋଗ୍ରାମ ସାରିକି ଆସ, ଗୀତଟା ଅଛି ଗାଇବ, ଦେଖିବ ଯଦି ଭଲ ହବ ଦେନ୍ ରହିବ। ତାପରେ ମୁଁ ଗୀତଟା ଗାଇଲି, ସମସ୍ତଙ୍କୁ ଭଲ ଲାଗିଥିଲା। ମାନେ କାଲି ରାତି ଯାଏ ମୁଁ କନଫ୍ୟୁଜ୍ ଥିଲି କି ଗୀତଟା ଫାଇନାଲି ରହିବ କି କଟିଯିବ, ମାନେ ଭଗବାନଙ୍କୁ ଖାଲି ମୁଣ୍ଡିଆ ପରେ ମୁଣ୍ଡିଆ ମରକି କି ପ୍ଲିଜ୍ ଗୀତଟା ରହିଯାଉ। କ'ଣ ପାଇଁ ନା ଗୀତଟା ଏତେ ବଢ଼ିଆ ହେଇଛି, ଏବେ ଆଜିକାଲି ଯେଉଁ ଗୀତ ଗୁଡ଼ା ବାହାରୁଛି ସବୁଠୁ ପୁରା ଡିଫରେଣ୍ଟ ହେଇଛି। ବିକଜ୍ ଏଇଟା ଗୋଟେ କାନ୍ଦଣ ଗୀତ, ସେଇଟାକୁ ବେସ୍ କରିକିନା ଭାଇ କରିଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କ'ଣ ପାଇଁ ନା ସେ ମୋତେ ଗାଇବା ପାଇଁ ଭାବିଲେ, ନହେଲେ ଯଦି ଅସୀମା ଦିଦି ଗାଇଥାନ୍ତେ ଦେନ୍ ସେଟା ପୁରା ସୁପର ହିଟ୍ ହେଇଥାନ୍ତା। ବଟ୍ ମୁଁ ଚେଷ୍ଟା କରିଛି ଭଲ ଗାଇବା ପାଇଁ, ଆଶା କରୁଛି ଆପଣମାନଙ୍କୁ ଗୀତ ବହୁତ ଭଲ ଲାଗିବ। ଥ୍ୟାଙ୍କ ୟୁ ସୋ ମଚ୍ ଭାଇ। ଆରେ ଆଉ ଗୋଟେ ପଦଟିଏ କହିଦେଉଛି, ଗୀତଟିକୁ ଲେଖିଛନ୍ତି ଡକ୍ଟର ଦୀପକ ଜେନା, ତ ଦେଖାଯାଆନ୍ତି ସେ ଷ୍ଟୁଡେଣ୍ଟ ଭଳିଆ, କିନ୍ତୁ ସେ ଜଣେ ପ୍ରଫେସର। ପରିଜା ସାର୍, ମୁଁ ଯେତେବେଳେ ଚିହ୍ନିଲି ପରିଜା ସାର୍, କହିଲି ଇଏ ଆମ ସିନେମା ଲେଖିଛନ୍ତି, ଇଏ ଗୀତ ଲେଖିଛନ୍ତି। ମୁଁ କହିଲି ହଁ ହଁ ନା ମୁଁ ମିଛ କହୁଛ। ଆଉ ସେ ଅଛନ୍ତି ତିନି ଜଣ ଯାକ ଲିରିଷ୍ଟ, ଆଜି ଜଣେ ଆସିପାରୁନାହାନ୍ତି ସୁରେଶ ପଣ୍ଡା, ବଟ୍ ସୁମିତ ଏଣ୍ଡ ଡକ୍ଟର ଦୀପକ ଜେନା ଅଛନ୍ତି, ଟିକେ ପଳେଇ ଆସନ୍ତୁ ଶୀଘ୍ର। ଆଉ ଦୀପକ ଜେନା ହେଉଛନ୍ତି ଯାଜପୁର NC କଲେଜର ପ୍ରଫେସର, ତ ଓଡ଼ିଆ ପ୍ରଫେସର। ତାଙ୍କୁ ମୁଁ କହିଲି ଯେତେ ଟ୍ରାଡିସନାଲ କାନ୍ଦଣା ଅଛି ଆପଣ କଲେକ୍ସନ କରନ୍ତୁ ଏବଂ ଲେଖନ୍ତୁ। ଚମତ୍କାର ଭାବରେ ବହୁତ ଖୋଜି ଖାଜିକିରି ପୁରୁଣା କାନ୍ଦଣା ଗୀତକୁ ସେ ଆଣିଛନ୍ତି ଏବଂ ଲେଖିଛନ୍ତି, ବହୁତ ଭଲ ଲାଗିବ ଗୀତଟି। ସୁମିତ ଜେନା, ଗୋଟେ ତାଳି ମାରନ୍ତୁ ତାଙ୍କ ପାଇଁ, ଏ ନୂଆ ଜେନେରେସନର ରାଇଟର, ତାଙ୍କୁ ତାଳିଟା ନିହାତି ଦରକାର, ସେ ଆଗକୁ ବହୁତ ଭଲ କଥା ଲେଖିବେ ବୋଲି ମୋର ବିଶ୍ୱାସ। ଇଏ ଯେଉଁ ଆସୁଛନ୍ତି ବର୍ତ୍ତମାନ ଡକ୍ଟର ଦୀପକ ଜେନା ଏବଂ ପ୍ରଫେସର, କହିବା ଲାଗି ମୋତେ ଖରାପ ଲାଗୁଛି କିନ୍ତୁ ସତ କଥା। ସେପଟେ ଯିଏ ଅଛନ୍ତି ସେ ସୁରେଶ ପଣ୍ଡାଙ୍କ ପୁତୁର ଆକ୍ଚୁଆଲି, ଆଉ ତେଣୁ ସିଏ ହଁ ନା ସିଏ ଆସିପାରୁନାହାନ୍ତି ବୋଲି ତାଙ୍କ ପ୍ରକ୍ସିରେ ହିଁ ଆସିଛନ୍ତି। ତେଣୁ ଲିରିସିଷ୍ଟକୁ ଦେଲେ ମାଇକ୍ରୋଫୋନ୍, ସେ ବହୁତ ସମୟ ଗପିବେ, ସେଇ ଡରରେ ମୁଁ ଦେଉନାହିଁ, ଆପଣମାନେ ବିରକ୍ତ ହେଇଗଲେଣି, ଗୀତଟା ଶୁଣିଦେବା ଈଶ୍ୱରୀଙ୍କ ପାଖରୁ। ଗୀତର ଫାର୍ଷ୍ଟ ସ୍ଥାୟୀଟା ଟିକେ ଭାଇ ଲମ୍ବା ଅଛି, ମୋର ଟିକେ ମନେ ନାହିଁ ଲିରିକ୍, ଆପଣ ଟିକେ ମନେ ପକେଇଦେଲେ ପାଚିଲେ ବେଲ ବୁଢା ମାଙ୍କଡ କି ବୁଝିବ ଏକ ଶିବ ହିଡ଼ର ମୂଲ ଡାମରା କାଉର କିଲାଭ ଗଛରେ ପାଚିଲେ ବେଲ ବୁଢା ମାଙ୍କଡ କି ବୁଝିବ ଏକ ଶିବ ହିଡ଼ର ମୂଲ ସବୁ ଲଙ୍କା ନୁହେ ଧନୁ ଅଲଙ୍କା ଗଛ ଚଢୁ ଚଢୁ କମର ବଙ୍କା ଆପୁଲୁ କହିକି ଧରେଇଲ ଆଣି ଆମ୍ବିଳା ଆଉ କିଏ ଘସି ଦବ ସୋରିଷ ତେଲ ମୋ ବୋଉ ଘୋଷି ଗଲେ କିଏ କରିବ ଗେଲ ମୋ ବୋଉ। ଆଜ୍ଞା ମୁଁ ସେଇଟା ଫାଇନାଲି ସେ ସରପ୍ରାଇଜ୍ ଯୋଉଟା ବେଷ୍ଟ ଥାଏ, ସେଭ୍ ଦ ବେଷ୍ଟ ଫର୍ ଦ ଲାଷ୍ଟ କୁହାଯାଏ ନା, ଜଷ୍ଟ ଲାଇକ୍ ଚେରି ଅନ୍ ଦ ଟପ୍। ଏଇ କମ୍ପ୍ଲିଟ୍ ମ୍ୟୁଜିକାଲ ହିଟ୍, ସୁପର ହିଟ୍ ଯୋଉଟା ହବାକୁ ଯାଉଛି, ଆମେ ଅଲରେଡି ଗୀତ ଯେତିକି ଶୁଣିଲୁଣି ଆମେ ଜାଣିସାରିଲୁଣି ଇଟ୍ସ ଗୋଇଂ ଟୁ ବି ଅ ବ୍ଲକବଷ୍ଟର ହିଟ୍। ସୋ ଦ ବେଷ୍ଟ ପାର୍ଟ ଅଫ୍ ଦିସ୍ ଏଣ୍ଟାୟର ଜର୍ଣ୍ଣି, ଏଇ ଚଳଚ୍ଚିତ୍ରର ଟାଇଟଲ୍ ଟ୍ରାକ୍ ଗାଇଛନ୍ତି ସ୍ୱୟଂ ପପୁ ଭାଇ। ପପୁ ଭାଇ ଗୋଟେ ତାଳି ହଉ, ପପୁ ଭାଇଙ୍କର ସେଇ ଗୀତଟି ଆମେ ଶୁଣିବା ବର୍ତ୍ତମାନ। ନୂଆ ଡାହାଣି ଛୁଆ ଖାଏ ବୋଲି କହନ୍ତି, ତେଣୁ ନୂଆ ଯେତେବେଳେ କରିଛି ଡରରେ ସବୁ ପ୍ରକାର ମୁଁ କରିଦେଇଛି, କ୍ଲାସିକାଲ ଗୋଟେ କରିଦେଇଛି, ଗୋଟେ ବଢ଼ିଆ ମେଲୋଡ଼ି କରିଛି, 90s ମେଲୋଡ଼ି ଭଳିଆ ଲାଗିବ, ତ ତାପରେ ଆଙ୍କର ଗୋଟେ ଟ୍ରାଡିସନାଲ ଟିକେ ଆଇଟମ୍ ଆଇଟମ୍ ପ୍ୟାଟର୍ନରେ ଗୋଟେ ଗୀତ କରାହେଇଛି। ଦେବେଶପତି ଗାଇଛନ୍ତି ଗୋଟେ ପୁଚି ଗେଲି ଭଳିଆ ଛାଡ଼ ଛାଡ଼ ଗଲା ଗୀତ, ତ ଲାଷ୍ଟ ମୁଁ କହିଲି ଆଉ ରହିଲା କ'ଣ ମୋ ଲାଗି, ତେଣୁ ଆଇଟମ୍ ଟିକେ ଓଡ଼ିଶାର ଟ୍ରାଡିସନାଲ ଢଗ ଢମାଳିକି ଆଣିକି କରିଛି, ତା ଭିତରେ କୌଣସି ଗୀତ ନାହିଁ, କେବଳ ଢଗ ଅଛି। ଲାଇକ୍ ଏ ରସିକ ଯାଉଛି ଗନ୍ଧରେ, ମଲ୍ଲି ଫୁଲଟିଏ କାମରେ ଖୋଜିଛି ରହି ହଉ ନାହିଁ ଗନ୍ଧରେ, ପିଲା ଛୁଆ ସବୁ କଲେଜ ଗଲେଣି ବୋପା ଆଉ ଗୁଟୁବୁ ପ୍ରେମରେ, ସେ ମାଇପ ଝାଡୁକୁ ଡରୁଛି ପ୍ରଣତି ନାଁକୁ ପ୍ରକାଶ ନାଁରେ ଫୋନରେ ସେଭ୍ କରୁଛି ଏ ପୌଷ ମାସର ଥଣ୍ଡା, ରବିବାର ଛାଡି 6 ଦିନ ଯାକ ଦିଦି ଦଉଛନ୍ତି ଅଣ୍ଡା, ପିଲା ବୁଲୁଛନ୍ତି ବାହାରେ ମାଷ୍ଟର ସାଙ୍ଗରେ ସେଲ୍ଫି ନେଇ ଦିଦି ଛାଡୁଛନ୍ତି ଫେସବୁକ୍ରେ, ହେଟା ବାଇଆଟା
ଫର୍ମାଟ୍ଟା ହେଉଛି ଏହା, ଭଲ ଲାଗିବ ଦିଆରା ଢଙ୍ଗରେ, ବଢ଼ିଆ ବି ତାକୁ ସୁଟିଂ କରିଛନ୍ତି ଲୋବୁନ୍ ଟୋବୁନ୍ ଦୁଇ ଭାଇ, ତାଙ୍କ ଉପରେ ପୁରା ଅଖଣ୍ଡ କ୍ଷମତା ଦିଆହେଇଥିଲା, ଅଖଣ୍ଡ କ୍ଷମତା ଦିଆହେଇଥିଲା। ଯେହେତୁ ସିନେମାର ସୋଲୋ କୋରିଓଗ୍ରାଫର ଆଉ କେହି ହାତ ମାରିନାହାନ୍ତି ତାଙ୍କ ଗୀତରେ, ତେଣୁ ଆପଣମାନେ ଯାହା ଶିଖିଛନ୍ତି କରନ୍ତୁ, ଚମତ୍କାର ଭାବରେ କରିଛନ୍ତି। ଲୋବୁନ୍ ଠାରୁ ଭଲ ଟୁବୁନ୍ କହେ ଟିକେ କହ। ରାମ ଲକ୍ଷ୍ମଣ ଅଲଗା ଅଲଗା କାହିଁ ଠିଆ ହେଇଛନ୍ତି, ଲୋବୁନ୍ ଭାଇ ସମ୍ଭ୍ରମ ପଳେଇ ଆସନ୍ତୁ, ଲୋକ ଚିହ୍ନି ପାରିବେନି ଗୋଟେ ମୁହଁ ଦେଖିଲେ। ସମସ୍ତଙ୍କୁ ନମସ୍କାର ସାର, ନମସ୍କାର। ବହୁତ ବଡ଼ ଅପରଚୁନିଟି ଦେଇଛନ୍ତି, ଯେଉଁଟାକି ପପୁ ଭାଇ କହିଲେ କି ସୋଲୋ ଦେଇଛନ୍ତି, ତ ନିଶ୍ଚିତ ଭାବରେ କଷ୍ଟ ଜିନିଷ ହିଁ ଦେଇଛନ୍ତି। ନଚେଇବା ଜିନିଷଟା ସହଜ ଜିନିଷ ନୁହେଁ, ଆଉ ବେଶୀ ଭଲ ଲାଗେ ଆମକୁ ନଚେଇବା ପାଇଁ ରିଙ୍ଗ ମାଷ୍ଟର ହେଇକି। ଯେହେତୁ ହିରୋ ହିରୋଇନ୍ ନୂଆ ଅଛନ୍ତି, ତ କେମିତି ଭଲ ଲାଗିବେ ସେଇଟା ଯେତିକି ପ୍ରେଜେଣ୍ଟ କରାହେଇଛି ଷ୍ଟୋରି ଅନୁସାରେ, ତ ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କୁ ହିଟ୍ କରିବା ପାଇଁ ଚେଷ୍ଟା ଥାଏ। ତ ଆମେ ସେଇ ଦାୟିତ୍ୱଟା ହିଁ ନେଇଥିଲୁ କି ଭିଡ଼ିଓ କରିବା ପାଇଁ, ଏଣ୍ଡ ସେଠିକାର ମାହୋଲ ଯେତିକି ଥିଲା ସେଇଟା କହିଲେ ଆପଣମାନେ ବୁଝିପାରିବେନି, ବରଂ ଆଉଟପୁଟ୍ ଦେଖିଲେ ଜାଣିପାରିବେ ଯେ କେତେ ପରିଶ୍ରମ କରାହେଇଛି। ଏଣ୍ଡ ଯେତିକି ହିରୋ ହିରୋଇନ୍କୁ ଗାଳି ଦିଆହେଇଛି ସେଇଟା ବି ମନେ ରହିଲା ଭଳିଆ ଜିନିଷ ହେଇଛି। ଏଣ୍ଡ ନୂଆ କଳାକାରମାନଙ୍କୁ ଯେହେତୁ ଏକାଠି କରାହେଇଛି, ତ ଆଇଟମ୍ ଗୀତ ହଉ କି ରୋମାଣ୍ଟିକ୍ ଗୀତ ହଉ କି ଡ୍ୟାନ୍ସ ନମ୍ବର ହଉ, ସବୁଯାକ ଡିଫରେଣ୍ଟ ଟାଇପ୍ର ହେଇଛି। ବେଶୀ କହିବେନି ଲୋବୁନ୍ ଭାଇଙ୍କୁ କହିବି ସେ ସମସ୍ତଙ୍କୁ ଲୋବୁନ୍ ଦୁବୁନ୍ଙ୍କ ତରଫରୁ ନମସ୍କାର। ଯେତେବେଳେ ଫିଲ୍ମର ମୁହୂର୍ତ୍ତ ହେଇଥିଲା ସେଠି ବି ଆମେ ଏଇ ଷ୍ଟେଜ୍ରେ ଏଇ ଜାଗାରେ ଠିଆ ହେଇଥିଲୁ, ଆଜି ଅଡ଼ିଓ ରିଲିଜ୍ରେ ବି ଆମେ ଏଇ ଜାଗାରେ ଠିଆ ହେଇଛୁ, ତ ବହୁତ ବଡ଼ କଥା। ଏତେ ବଡ଼ ମଞ୍ଚ, ଏତେ ବଡ଼ ବଡ଼ କଳାକାରମାନେ ଅଛନ୍ତି, ତ ମୁଁ ଧନ୍ୟବାଦ ଦେବି ଅକ୍ଷୟ ସାର୍ଙ୍କୁ, ଏବଂ ସ୍ପେଶାଲ ଧନ୍ୟବାଦ ଦେବି ପପୁ ଭାଇଙ୍କୁ। ସେ ଏତେ ବଡ଼ ମାନେ ଗୁରୁ ଦାୟିତ୍ୱ ଆମ ଉପରେ ବି ଲଦି ଦେଇଥିଲେ, ଯେମିତି ଏ ଗୀତଗୁଡ଼ିକ ସବୁଯାକ ଲୋବୁନ୍ ଟୁବୁନ୍ କରିବେ। ଆଣ୍ଡ ସବୁଯାକ ଗୀତର ଭେରାଇଟି ଅଛି, ମାନେ ଗୋଟେ ଗୀତ ଏମିତି ଲାଗିବନି ଯେ ସବୁଯାକ ସେମ୍ ଲାଗିବ, ସବୁଯାକ ଗୀତ ଅଲଗା ଅଲଗା ଟାଇପ୍ର, ଅଲଗା ଅଲଗା କନସେପ୍ଟର, କାହାଣୀକୁ ନେଇକି ଗୀତଟି ସବୁଯାକ ପିକ୍ଚରାଇଜ୍ କରାହେଇଛି। ଏବଂ ଆମ ଗୀତରେ ହିରୋ ହିରୋଇନ୍ ଯେଉଁ ଅଛନ୍ତି ନୂଆ କଳାକାର, କିନ୍ତୁ ସେମାନେ ଏତେ ପରିଶ୍ରମ କରିଛନ୍ତି, ଗାଡ଼ି ଖାଇଛନ୍ତି, ସୁଟିଂ ସେଟ୍ରେ ଲେଟ୍ ବି ହେଇଛି ତାଙ୍କ ପାଇଁ, କେତେ କଷ୍ଟ କରି କରି ସେ ଗୀତଟି ହେଇଛି। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ, ସମୟ ବହୁତ ଗଡ଼ିଗଲାଣି, ଆଉ ଅଧିକ କିଛି ନ କହିକି ମୁଁ ଆପଣଙ୍କ ପାଖରେ ଆଶୀର୍ବାଦ ମାଗିବି ସବୁବେଳ ପାଇଁ। ଆପଣମାନେ ଲୋବୁନ୍ ଟୁବୁନ୍ ଏବଂ ଅକ୍ଷୟ ସାର୍ଙ୍କ ପ୍ରଡ଼କ୍ସନ୍ ଏବଂ ପ୍ରକାଶ ଫିଲ୍ମ ପ୍ରଡ଼କ୍ସନ୍, ପପୁ ଭାଇଙ୍କ ଟିମ୍ ସମସ୍ତଙ୍କ ପରେ ଆପଣମାନଙ୍କର ଭଲ ପାଇବା ରଖନ୍ତୁ, ଆଶୀର୍ବାଦ ଏମିତି ରଖିଥାନ୍ତୁ। ଥ୍ୟାଙ୍କ ୟୁ ଭେରି ମଚ୍ ଲୋବୁନ୍ ଟୁବୁନ୍। ଏବଂ ଆଟ୍ ଦିସ୍ ଭେରି ମୁମେଣ୍ଟ ଆମର ଯେ ହସ୍ପିଟାଲିଟି ପାର୍ଟନର ରହିଛନ୍ତି, ଯେମିତି କହିଲେ ପୂର୍ବରୁ ବି ଏଇ ଏଇ ଭେନ୍ୟୁରେ ଆପଣଙ୍କ ସହିତ ଦେଖା ହେଇଥିଲା, ଆଜି ମ୍ୟୁଜିକ୍ ଲଞ୍ଚରେ ବି ଆପଣଙ୍କ ସହ ଦେଖା ହେଉଛି, ମାନେ ସାଣ୍ଡି ଷ୍ଟାର୍ସ ଇଜ୍ ଆର୍ ହସ୍ପିଟାଲିଟି ପାର୍ଟନର, ସୋ ବି ଥ୍ୟାଙ୍କ ଦେମ୍ ସିନ୍ସିୟର୍ଲି ଫର୍ ଦ ସେମ୍। ସୋ ବିଫୋର୍ ଦି ମଚ୍ ୱେଟେଡ୍ ମୁମେଣ୍ଟ ମ୍ୟୁଜିକ୍ ରିଲିଜ୍ ପୂର୍ବରୁ, ଯେମିତିକି ଅକ୍ଷୟ ସାର୍ ଇନିସିଆଲି କହିଥିଲେ କି ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି, ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ଅଛି, ତ ସେ ସରପ୍ରାଇଜ୍ କ'ଣ ରହିଛି ତା ଉସେ ଥୋଡ଼ା ପର୍ଦ୍ଦାଫାଶ କରିନେ କେ ଲିଏ ମୁଁ ଅନୁରୋଧ କରୁଛି ସାର୍, ସେ ପ୍ଲିଜ୍ ଆଉ ଜୋକ୍ରେ କହିବୁ ମାନେ ସିରିୟସ୍ କହିବୁ। ଓଡ଼ିଶାର ସମସ୍ତ ଦର୍ଶକ ଓଡ଼ିଶାର ସମସ୍ତେ ଜାଣିଛନ୍ତି ଯେ ପପୁ ପମ୍ପମ୍ କ'ଣ ଦେଇ ଗତି କରିଥିଲେ, ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ହି ରିଅଲି ଫଟ୍ ହିଜ୍ ଲାଇଫ୍, ଆଣ୍ଡ ଆଜି ଆମ ସାମ୍ନାରେ ଠିଆ ହେଇକିରି ଗୋଟେ ଏତେ ବଡ଼ ଇଭେଣ୍ଟ କରାହେଉଛି, ଆଣ୍ଡ ଏତେ ବଡ଼ କ୍ରିଏଟିଭିଟି ଜିନିଷ କରାହେଉଛି ଯେଉଁଟାକି ଆପଣ ବହୁତ ଜଲ୍ଦି ଦେଖିବେ। ଯେଉଁ ଟାଇମ୍ରେ କେତେଜଣ ଲୋକ ତୁମକୁ ମାରିଦେଲେ, କେତେଜଣ ଲୋକ ବଞ୍ଚେଇଦେଲେ, ଲକ୍ଷ ଲକ୍ଷ ଲୋକ, ତ ହାଭିଂ ସେ ଦ୍ୟାଟ୍ ଯେ ସେତେବେଳେ ପ୍ରାୟ ହୋଲ୍ ଓଡ଼ିଶା ଆଣ୍ଡ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପ୍ରେୟାର କରିଥିଲେ, ଭଗବାନ ପାଖରେ ଲୋକ ମଗତ ଲଗେଇଥିଲେ, ଜଗନ୍ନାଥ ମନ୍ଦିରକୁ ପୂଜା ପାଇଁ ପଇସା ପଠେଇଥିଲେ, ଏବଂ ବହୁତ ଜାଗାରେ ବହୁତ ପ୍ରାର୍ଥନା, ମାସ ପ୍ରାର୍ଥନା, ବହୁତ ଜିନିଷ କରାହେଇଛି ତାଙ୍କ ପାଇଁ। ଆଣ୍ଡ ପ୍ରବାବଲି ସେଇ ଭଗବାନଙ୍କର ଦୟାରେ ସେ ଆଜି ଆମ ସାମ୍ନାରେ ରହି ଗୋଟେ ଏତେ ବଡ଼ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏହି ଅବସରରେ ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ପପୁ ପମ୍ପମ୍ଙ୍କ ତରଫରୁ ଚିରକୁଟ ସିନେମାର ସାର୍ କହିବି, ଚିରକୁଟ ସିନେମାର ଫାଷ୍ଟ ଡେ ଫାଷ୍ଟ ଶୋ
ପପୁ ପପାଙ୍କ ତରଫରୁ ଇଟ୍ ଇଜ୍ ଏ ଫ୍ରି ଶୋ ନୋବଡି ଇନଭାଇଟ୍ ମୁଁ ପ୍ରେସ୍ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଏଇଟାକୁ ଆପଣମାନେ ସମସ୍ତ ମିଡ଼ିଆରେ କହିଦେବେ ଯେ ଏଇଟା ଓଡ଼ିଶାବାସୀ ଯେତିକି ତାଙ୍କ ପାଇଁ ପ୍ରେୟାର କରିଛନ୍ତି ଆଣ୍ଡ ସେ ଆଜି ଯେଉଁ ଲେଭେଲ ଠିଆ ହେଇଛନ୍ତି ସେଇଟା ପପୁ ପପାଙ୍କର ତାଙ୍କର ଫ୍ୟାନ୍ମାନଙ୍କ ପାଇଁ ତାଙ୍କର ୱରିୟସରମାନଙ୍କ ପାଇଁ ଗୋଟେ ସ୍ମଲ୍ ଗେଷ୍ଟର ଯିଏ ଆସିବ ମୁଁ ଜାଣିଛି ବହୁତ ଡିଫିକଲ୍ଟ ହେବ ବଟ୍ ୱାନ୍ ଶୋ ଇଜ୍ ଫ୍ରି ଅନ୍ ବିହାଫ୍ ଅଫ୍ ମିଷ୍ଟର ପପୁ ପମ୍ପମ୍ ଯେତିକିଟା ହଲ୍ରେ ବି ରିଲିଜ୍ ହେବ ସେ 50 ହଉ 60 ହଉ 80 ହଉ ଯେତେ ହଲ୍ରେ ବି ରିଲିଜ୍ ହେବ ଫାଷ୍ଟ ଡେ ଫାଷ୍ଟ ଶୋ ଅଲ୍ ଓଡ଼ିଶାରେ ଫ୍ରି ସମସ୍ତଙ୍କ ପାଇଁ ଧନ୍ୟବାଦ ଏବେ ଆଉ ବିଳମ୍ବ ନ କରିକି ପ୍ରଶାନ୍ତ ଭାଇ କ'ଣ କହିବେ ବର୍ତ୍ତମାନ ମ୍ୟୁଜିକ୍ ରିଲିଜ୍ ଚିରକୁଟ ଚଳଚ୍ଚିତ୍ରର ଟ୍ରେଲର ଏବଂ ମ୍ୟୁଜିକ ଗୋଟେ ଝଲକ ଆପଣ ଆଜିର ସମ୍ଭବକୁ ଯାଉଛନ୍ତି ଅନୁରୋଧ କରିବି ଗୋଟେ ଜୋରଦାର ତାଳି ଦେଇକିରି ଆସନ୍ତୁ ସ୍ୱାଗତ କରିବା ଚଳଚ୍ଚିତ୍ରର ବ୍ୟୁଟିଫୁଲ ମ୍ୟୁଜିକ୍ ଆଲବମ୍।